ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ୱେଲକମ୍ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆଉ ମୁଁ ବି ବହୁତ ଭଲରେ। ସୋ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓ ସେମିତି କିଛି ମେକଅପ୍ରେ ନାହିଁ କି ହେୟାର କେୟାର ବି ନାହିଁ, ଅଛି ସ୍କିନ୍ କେୟାର। ତ ସ୍କିନ୍ କେୟାରରେ ମୁଁ କ'ଣ କ'ଣ ସ୍କିନ୍ କେୟାର କରୁଛି, କାରଣ ଏବେ ତ ଚାଲିଛି ରିସେଣ୍ଟଲି ଖରା, ବେମାର ଚାଲିଛି, ତ ସହିତ ଟିକେ ଟିକେ ବର୍ଷା ବି ହେଉଛି। ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ପାଇଁ ଯେଉଁଟାକି ନିହାତି ୟୁଜ୍ କରିବା ନିହାତି ଦରକାର, ଯେଉଁଟାକି ଆମ ଘରୋଇ ଉପଚାର ଅଛି, ମୁଁ ବି ତାକୁ ବେସିକାଲି ସବୁବେଳେ ପାଇଁ ୟୁଜ୍ କରେ, ତ ସେଇଟା ଆପଣମାନଙ୍କୁ ମୁଁ ସେୟାର କରିବାକୁ ଯାଉଛି। ତ କ'ଣ କ'ଣ ୟୁଜ୍ କରୁଛି ଚାଲନ୍ତୁ ଦେଖିବା, ଆଉ ତା ସହିତ କ'ଣ ଆର ଉପଚାର କେମିତି, ମାନେ ଆର ଆକୁ ଲଗେଇଲେ କ'ଣ ହବ, ଆମ ଫେସ୍ରେ କ'ଣ ଚେଞ୍ଜେସ୍ ଆସିବ, ସେଟା ବି ଆପଣମାନଙ୍କୁ କହୁଛି। ଲଗେଇଲେ ଆମ ଫେସ୍ରେ ଯୋଉ ପିଗମେଣ୍ଟେସନ ଅଛି, ଡଲନେସ୍ ଅଛି, ଯୋଉ ଖରାରେ ଆମର ବ୍ଲାକେଟ୍ସ ଅଛି, ନହେଲେ ଯୋଉ ଯେତେ ଖରାରେ ଆମ ସନବର୍ନ ହେଇଯାଉଛି, ସେସବୁ ମାନେ ହଟେଇବା ପାଇଁ ବହୁତ ହି ସାହାଯ୍ୟ କରିବ। ଯୋଉମାନେ ବେସିକାଲି କଲେଜ ଯାଉଛନ୍ତି, ଟ୍ୟୁସନ୍ ଯାଉଛନ୍ତି, ସେମାନେ ଆକୁ ମାନେ 4ଟା ବେଳେ ନହେଲେ ଗାଧେଇବା ପୂର୍ବରୁ ୟୁଜ୍ କରନ୍ତୁ, ଆପଣମାନଙ୍କର ବହୁତ ହି ଫାଇଦା ହେବାକୁ ଯାଉଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଟା ଗୋଟା ମାନେ ହୋମ୍ ରେମେଡିସ୍ଟା ଗୋଟେ ସେୟାର କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗେ, ଆପଣମାନେ ନିହାତି ଭାବେ ମୋତେ କମେଣ୍ଟ ବକ୍ସରେ କହିବେ କି ହଁ ଆମର ଏମିତି ଆମେ ଏଇଟାକୁ ଲଗାଉ ବୋଲି। ବେସିକାଲି ଏଇଟାକୁ ସମସ୍ତେ ୟୁଜ୍ କରନ୍ତି, ମୁଁ ତା'ଦେହରେ କିଛି ଅଲଗା ଜିନିଷ ପକେଇବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କୁ ବି ଆପଣମାନେ ଜାଣିଥିବେ। ଚାଲନ୍ତୁ ମୁଁ ଆପଣ ଦେଖାଉଛି କ'ଣ କ'ଣ ମୁଁ ୟୁଜ୍ କରୁଛି। ଆଉ ତ ଚାଲନ୍ତୁ ମୁଁ ଷ୍ଟାର୍ଟ କରୁଛି କ'ଣ କ'ଣ ମୁଁ ୟୁଜ୍ କରୁଛି, କ'ଣ ଆଣୁଛି, କ'ଣ ଲଗାଉଛି। ଓକେ, ସୋ ସାଙ୍ଗମାନେ, ଏମିତି ଆଉ ଗୋଟେ ବାଉଲ୍ ନେଇଯିବେ, ପୁରା ଛୋଟ ସା ବାଉଲ୍ ଏଇଟା ମୋର, ଏଥିରେ ମୁଁ ସବୁ କିଛି ୟୁଜ୍ କରେ। ତ ଏଇଟା ଗୋଟେ ବାଉଲ୍ ନେଇଯିବେ, ତା ସହିତ କ'ଣ କ'ଣ ୟୁଜ୍ କରୁଛି ମୁଁ ଦେଖାଉଛି। ତା ସହିତ ମୁଁ କିଛି ବେସନ ନେଇଛି, ବେସନ ତାକୁ ମୁଁ ଏବେ ଆଦ୍ର ପକେଇ ନେବି, ଯେତିକି ଦରକାର ଆମର ସେତିକି ବେସନ ପକେଇବା, ଯେତିକି ଆମ ଫେସ୍ ପାଇଁ ଦରକାର ସେତିକି ପକେଇବା ନା। ତ ତାପରେ ଏଇଠି ମୁଁ ଆଡ୍ କରୁଛି ଟିକେ ହଳଦୀ ଗୁଣ୍ଡ, ଯାଇକି ଆପଣମାନେ କିଣା ହଳଦୀ ୟୁଜ୍ କରିପାରିବେ, ନହେଲେ ଯୋଉଠୁ ମାନେ ତିଆରି କରା ହଳଦୀ ବି ୟୁଜ୍ କଲେ ଆହୁରି ବଢ଼ିଆ, ଯେଉଁଟାକି ୱାଇଲ୍ଡ ଟର୍ମେରିକ କୁହାଯାଏ। ବାସ୍ ଅଳ୍ପ ହିଁ ହଳଦୀ ପକେଇବେ, ନହେଲେ ବେଶୀ ହଳଦୀ ଆମ ହେଇଯିବ। ତ ଆମର ଯୋଉ ଅନଇଭେନ୍ ସ୍କିନ୍ ଟୋନ୍ ଅଛି, ସେଟାକୁ ଏଇଟା ଟିକେ ରିମୁଭ୍ କରେ, ଯୋଉଟାକି ବ୍ଲେମିସେସ୍ ଅଛି ସେଗୁଡ଼ାକୁ ୟୁଜ୍ କରେ, ମାନେ ହଟାଏ ଆମ ଫେସ୍ରୁ। କାହିଁକିନା ଆପଣ ଦେଖିପାରୁଥିବେ ମୁଁ କେତେ ଦିନ ହେଲାଣି ୟୁଜ୍ କରୁଛି, ଆମ ଫେସ୍ରେ ବହୁତ ବଢ଼ିଆ ଗ୍ଲୋ ବି ଆସୁଛି, ଦେଖିପାରୁଥିବେ ବହୁତ ବଢ଼ିଆ ଗ୍ଲୋ ଆସୁଛି। ତ ଆପଣମାନେ ଚାହିଁଲେ ଆକୁ ୟୁଜ୍ କରିପାରିବେ, କିଛି ଜିନିଷ ଏତେ ସାରା ଦରକାର ନାହିଁ। ତ ବାସ୍ ହଳଦୀ ବେସନ, ଯୋଉଟାକି ଆପଣମାନେ ଘରେ ସବୁବେଳେ ପାଇଁ ଆଭେଲେବୁଲ୍ ଥିବ, ତା ସହିତ ହଳଦୀରେ ତ ଆପଣମାନେ ଜାଣିଛନ୍ତି ବହୁତ ହି ମେଡିକାଲ ମେଡିକାଲି ବହୁତ ସାରା ମାନେ ପ୍ରଡକ୍ଟ ଆଦର ଅଛି, ଯୋଉଟା କି ଆମ ଫେସ୍ ପାଇଁ, ଆମ ହେୟାର ପାଇଁ, ଆମ ପେଟ ପାଇଁ, ଆମ ମାନେ ସବୁ ପାଇଁ ଏଇଟା ହିଁ ବେଷ୍ଟ ହଳଦୀଟା। ସେଥିପାଇଁ ହଳଦୀ ମୁଁ ୟୁଜ୍ କରୁଛି, ତା ସହିତ ବେସନ। ଓକେ, ବେସନଟା ଆମ ଫେସ୍ ପାଇଁ ଟିକେ ମାନେ ହ୍ୱାଇଟନିଂ ଆଣେ, ତା ସହିତ ଟିକେ ଭଲ ଭାବେ ମାନେ ଗୋରା ଟାଇପ୍ର କରାଏ କୁହନ୍ତି, ତ ଯେମିତିକି ମୋ ଫେସ୍ଟା ଟିକେ ଆଜିକାଲି ଟିକେ ବେଶୀ ଗ୍ଲୋ କରୁଛି। ମୋତେ ଲାଗୁଛି ମୁଁ ଏଇଟାକୁ ଲଗାଉଛି ବୋଲି ବୋଧେ ମୋତେ ଟିକେ ଗ୍ଲୋ କରୁଛି ମୋ ଫେସ୍ଟା। ତ ଚାଲନ୍ତୁ ଆକୁ ଲଗାଉଛି, ତାହେଲେ ଆଉ କ'ଣ ମିଶଉଛି ଆପଣଙ୍କୁ ଦେଖାଉଛି। ଆକୁ ଲଗେଇବି, ତା ସହିତ ଆଉ ଗୋଟେ କ'ଣ ୟୁଜ୍ କରୁଛି ସେଟା ଦେଖାଉଛି। ତ ତା ସହିତ ମୁଁ ଏଠି ୟୁଜ୍ କରୁଛି ଆଲୋଭେରା ଜେଲ୍, ଏଇଟା ହଉଛି ମାମାଆର୍ଥର ଆଲୋଭେରା ଜେଲ୍, ଆଉ ଏଇଟା ଭିଟାମିନ୍ ଇର ଆଲୋଭେରା ଜେଲ୍ଟା, ପିଓର ଆଲୋଭେରା ଜେଲ୍ଟା ଆପଣମାନେ ଯେଉଁଟାକି ଯଦି ଘରେ ରଖିଥିବେ ସେଟାକୁ ବି ୟୁଜ୍ କରିପାରିବେ, ଏଇଟା ବହୁତ ହି ବଢ଼ିଆଟା। ତ ଏଠି ଟିକେ ପକେଇ ନବା, ଏଠିକି ଦରକାର ସେତିକି ପକେଇବା, ପକେଇ ନେଇଛି ତ ଭଲ ଭାବେ ଆମେ ଏମିତି ହାତରେ ଗୋଳେଇ ଦେବା, ନହେଲେ ବ୍ରସ୍ ସାହାଯ୍ୟରେ ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, ଭଲ ଭାବେ ଆମେ ଟିକେ ବ୍ଲେଣ୍ଡ କରିବା। ତ ଯଦି ଆପଣମାନଙ୍କ ଫେସ୍ରେ କିଛି ଆକ୍ନି ବି ଥାଏ, ସେଟାକୁ ବି ଟିକେ ଏଇଟା ହଟେଇ ନବ ଫେସ୍ରୁ, ଆଉ ସ୍ଲୋ ମାନେ ଆମ ଫେସ୍ଟା ବ୍ଲୁ ଗ୍ଲୋ କରିବ, ତା ସହିତ ଟିକେ ଇନ୍ଷ୍ଟାଣ୍ଟ ଗ୍ଲୋ ଦବ ଏଇଟା କହିବ ବୋଲେ, ଆଉ ସଫ୍ଟ ବି ରଖିବ, ବହୁତ ସୁନ୍ଦର ଲାଗିବ ଫେସ୍ଟା। ଆପଣମାନେ ଥରେ ଯାଇକି ଟ୍ରାଏ କରନ୍ତୁ। ତ ମୁଁ ଆଗ ଆକ୍ଚୁଆଲି ହାତରେ ହିଁ ବ୍ଲେଣ୍ଡ କରିନେଲି, ହାତରେ ବ୍ଲେଣ୍ଡ କରିନେଲି, ଆଉ ଆମେ ଏବେ ଫେସ୍ରେ ଲଗେଇବା। ଆପଣମାନେ ଶୁଖିବା ପାଇଁ ବି ଛାଡ଼ି ପାରିବେ, 15 ମିନିଟ୍ ଭଳିଆ ଏଟା ଶୁଖିବାକୁ ଲାଗିବ। ତାକୁ ସବୁଦିନ ଡେଲି ୟୁଜ୍ କରନ୍ତୁ, ଯେମିତିକି ମୁଁ କହିବାକୁ ଗଲେ ମୁଁ କହୁଥିଲି କି ମାନେ 4ଟା ବେଳେ ୟୁଜ୍ କରନ୍ତୁ, ଆଉ ୟୁଜ୍ କରନ୍ତୁ କେତେବେଳେ ନା ଗାଧେଇଲା ବେଳେ ବି ୟୁଜ୍ କରନ୍ତୁ।
ତାପରେ ମାନେ ଦେଖିପାରୁଥିବେ କେବଳ ସେ ମୁଁ ଏବେ ମୋ ଫେସ୍ ତାରା ଲଗେଇ ଦେଇଛି, ଆଉ ତାକୁ ଆମେ ଟିକେ ଛାଡ଼ି ନବା କିଛି ଟାଇମ, ଯାହାକି ଏଇଟା ଶୁଖିବା ପାଇଁ ତାର ଟାଇମ ସଫିସିଏଣ୍ଟ ନବ, ନ ଶୁଖିବା ପର୍ଯ୍ୟନ୍ତ ଆପଣମାନେ କେବେ ବି ଆକୁ ହଟେଇବେନି। ଯେତେବେଳେ ଶୁଖିବ ସେତେବେଳେ ଆପଣମାନେ ମୁଁ କହିଦେଉଛି କେମିତି ଆପଣମାନେ ଆକୁ ହଟେଇବେ, ବାସ୍ ଟିକେ ପାଣି ନେବେ, ବାସ୍ ଟିକେ ପାଣି ନେବେ, ଏମିତି ଏମିତି କରିକି ଯେମିତି ସ୍କ୍ରବ୍ କଲା ଭଳିଆ କରିବେ, ଯାହାରେ ଆଗରେ ଯେଉଁ ଦାନା ଥିବ ନା ସେଇଟା ଟିକେ ଭଲ ସେ ପୁରା ଫେସ୍ ସହିତ ମିକ୍ସ ହେଇକିନା ଆସିବ, ଯାହାକି ବହୁତ ହି ବଢ଼ିଆ ଇଫେକ୍ଟ ଦବ। ତ ମୁଁ ଏଠି ଆଖିରେ ଲଗେଇନି କାହିଁକିନା ଯେହେତୁ ଆଖିରେ ଲଗେଇବା କଥା ନୁହଁ, ବଟ୍ ମୁଁ ବି ଲଗେଇନି ସେଥିପାଇଁ ତ ଆପଣମାନେ ଚାହିଁଲେ ଲଗେଇବେନି କେବେ ବି, କାରଣ ଯଦି କିଛି ଡାର୍କ ପାର୍ଟିକଲ ଥିବ, କିଛି ଖରାପ ପାର୍ଟିକଲ ଥିବ, ସେଟା ଆଖି ଭିତରୁ ଚାଲିଗଲେ କିଛି ନା କିଛି ପ୍ରୋବ୍ଲେମ୍ ହେଇପାରେ, ଦେଢ଼ ଶହେ ଟଙ୍କାକୁ ଟିକେ ସ୍କିପ୍ କରିଦେଇ ଆଖିରେ ଲଗେଇବା ଆଉ। ତ ଦେଖିପାରୁଥିବେ ମୋର ପୁରା ହେଇଗଲା, ମୁଁ ଆଗକୁ ଟିକେ ଶୁଖିଲା ପରେ ପୁଣି ଆପଣମାନଙ୍କ କଥା ହଉଛୁ। କ'ଣ କ'ଣ ଆପଣ ମାନେ ଜାଣିଲେ ତ ଏଟାକୁ ମାନେ ୟୁଜ୍ କଲେ କ'ଣ ଆମର ଫାଇଦା ହବ, ଆଉ ଏଇଟା ବେସିକାଲି ଆମେ ଘରେ ପାଇପାରୁ ହୋମ୍ ରେମେଡିଜ୍ ଏଗୁଡ଼ା, ନିହାତି ଭାବରେ ଆକୁ ଆପଣ ଟ୍ରାଏ କରନ୍ତୁ, ଆପଣମାନେ ବେଷ୍ଟ ରେଜଲ୍ଟ ନିହାତି ଭାବରେ ପାଇବେ। ଆଉ ମୁଁ ଆକୁ ବେସିକାଲି ସବୁଦିନ ଲଗଉଛି ଏବେ, ତ ଏତେ ସାରା କ୍ରିମ ଲଗେଇକି ଏତେ ସାରା ମାନେ ପ୍ରଡକ୍ଟ ୟୁଜ୍ କରିବା ଅପେକ୍ଷା ଆପଣ ଘରେ ଉପଚାର କରନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ବେଷ୍ଟ ରେଜଲ୍ଟ ବାହାରିବ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଶୁଖିଲା ପରେ ପୁଣି କଥା ଅଛି। ତ ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ ଏବେ ମୋର ଫେସ୍ ପୁରା ଶୁଖି ଯାଇଛି, ଟିକେ ଟିକେ ଓଦା ଅଛି ବଟ୍ ଶୁଖି ଯାଇଛି, ଅଲମୋଷ୍ଟ ଶୁଖି ଯାଇଛି ପୁରା ଏଇ। ତ ଆମେ ତାକୁ ରବ୍ କରିକି ନାହିଁ ଘଷିବା, ମାନେ ଡାଇରେକ୍ଟ ଏମିତି ନେଇକି ପାଣି କି ନେଇକି ନା ଘଷିବାନି, ବାସ୍ ଅଳ୍ପ ଟିକେ ପାଣି ଆଣିକି ଏମିତି ରବ୍ କରିକରି ଘଷେ, ତାପରେ ଯେଉଁ ଦାନା ଗୁଡା ଥିବ ସେଇଟା ଆମ ଫେସ୍ରେ ଭଲ ଭାବେ ମିକ୍ସ ହବ, ତା ସହିତ ଆମର ଯେତିକି ବି ଥିବ ମାନେ ଧୂଳି ମଳି ଥିବ ଫେସ୍ରେ ସବୁ ବାହାରି ଯିବ, ଯାହାକି ବହୁତ ବଢ଼ିଆ ଇଫେକ୍ଟ ଦବ। ତ ଆପଣମାନେ ତ କହିସାରିଛି କ'ଣ କ'ଣ ଆମ ଫେସ୍ରୁ ଦୂରେଇ ଯିବ, କ'ଣ ଆମ ଫେସ୍ରେ ରହିବନି ଧୂଳି ମଳି ଜମା ବି ରହିବନି, ସବୁଦିନ ଯାକୁ ୟୁଜ୍ କରନ୍ତୁ। ତ ଚାଲନ୍ତୁ ମୁଁ ଆଗ ଧୋଇକିନା ପୁଣି ଆପଣମାନେ ଦେଖୁଛି। ସୋ ସାଙ୍ଗମାନେ ଏବେ ମୋ ମୁହଁ ଧୋଇକି ପୁରା ପଳେଇ ଆସିଛି, ଆପଣ ଦେଖିପାରୁଥିବେ ଆଗ ଅପେକ୍ଷା ମୋର ମୋ ଫେସ୍ଟା କେତେ ସାରା ଗ୍ଲୋ ଆସୁଛି, ଆଉ ଭଲ ଭଲ ଏବେ ଗୋଟେ ସଫ୍ଟ ଟାୱେଲ୍ରେ ଫେସ୍କୁ ପୋଛି ନେବା। ଦେଖନ୍ତୁ କେତେ ସୁନ୍ଦର ମାନେ ପୁରା ଫିନିସିଂ ଲାଗୁଛି, ଆଗ ଅପେକ୍ଷା ଫେସ୍ ପୁରା କେତେ ଗ୍ଲୋ ଆଉ ସଫ୍ଟ ଲାଗୁଛି, ପୁରା ୱାଓ ୱାଓ ସତରେ ପୁରା ବଢିଆ ଲାଗୁଛି ଫେସ୍, ଏବେ ଗ୍ଲୋ ବି କରୁଛି। ବଢ଼ିଆ ଲାଗୁଛି ଫେସ୍ଟା, ଆଉ ପୁରା ପୁରା ସଫ୍ଟ କରିଦେଲା ଫେସ୍କୁ ସତରେ। ଆପଣମାନେ ଚାହିଁଲେ ଏସବୁ ୟୁଜ୍ କରିକିନା କରିପାରିବେ, ବହୁତ ହି ବଢ଼ିଆ ପ୍ରଡକ୍ଟ, ପ୍ରଡକ୍ଟ ତ ନୁହଁ ମାନେ ଘରେ ଉପଚାର ଏଇଟା, ଆଉ ଆପଣମାନେ ଚାହିଁଲେ ୟାକୁ ୟୁଜ୍ କରନ୍ତୁ ଘରେ ଉପଚାର, କୌଣସି ପ୍ରକାର କିଛି ନାହିଁ, ଆଉ ଫେସ୍ଟା ବହୁତ ଗ୍ଲୋ କରିବ ଦେଖିପାରୁଥିବେ, ଆଗ ପାଇଁ ଆମ ଫେସ୍ ବହୁତ ହି ଗ୍ଲୋ କରୁଛି। ଆଉ ଆଉ ଗୋଟେ ନେକ୍ସଟ ଷ୍ଟେପ୍ ସହିତ ମୁଁ ଆଡ୍ କରିବାକୁ ଯାଉଛି, ତ ସାର୍ ଦେଖୁଛି କ'ଣ ମୁଁ ଆଡ୍ କରୁଛି। ତ ଆକ୍ଚୁଆଲି ସାଙ୍ଗମାନେ ମୋତେ ସବୁବେଳେ ଟୋନର୍ ୟୁଜ୍ କରିବା ବହୁତ ଭଲ ଲାଗେ, କାରଣ ଟୋନର୍ ଆମ ଫେସ୍କୁ ବହୁତ ରିଫ୍ରେସିଂ କରାଏ ଆଉ ବହୁତ ଭଲ ରଖେ, ପୁରା ଗ୍ଲୋଇ ଗ୍ଲୋଇ ରଖେ। ଆଉ ସେଥିଲାଗି ମୁଁ ଗୋଟେ ଟୋନର୍ ୟୁଜ୍ କରିବି, ଆ ପରେ ଆପଣମାନେ ଟ୍ରାଏ କରନ୍ତୁ, ଆ ପରେ ଗୋଟେ ଫେସ୍ ପ୍ୟାକ୍ ପରେ ଟୋନର୍ ୟୁଜ୍ କରନ୍ତୁ। ତ ମୋ ପାଖରେ ଏଇଟା ଅଛି, ଆଚ୍ଛା ପସନ୍ଦ ବହୁତ ମଜା ଆସୁଛି ସାର୍, ଚୁଟି ପୁଟି ବି ଲାଗିଗଲା। ଓକେ ତ ଭଲ ହବ କମେ, ଫେସ୍ଟା ଆହୁରି ବହୁତ ଗ୍ଲୋ କଲା, ଦେଖିପାରୁଥିବେ ପୁରା ବଢ଼ିଆ ସେ ଗ୍ଲୋ କଲା।
ଟୋନର ଲାଗି ସାରିଲା ପରେ ଆପଣ ମାନେ ଚାହିଁଲେ ଟୋନର ୟୁଜ କରିପାରିବେ, କିନ୍ତୁ ଆପଣ ମାନେ ଚାହିଁଲେ ବି ୟୁଜ ନ କରି ବି ପାରନ୍ତି, ବଟ ମୋତେ ଲାଗୁଛି ୟୁଜ କଲେ ଭଲ ହବ ଆଉ ରିଫ୍ରେଶ ବି ଲାଗିବ। ଡ୍ରାଏ ସ୍କିନ୍ ହଉ ଅଏଲ ସ୍କିନ୍ ହଉ ଟୋନର ୟୁଜ କରନ୍ତି ନିହାତି କେତେ। କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ସୋ ଆଜିର ଭିଡ଼ିଓ ଏତିକି ଥିଲା, ଆପଣମାନଙ୍କୁ ଦେଖିବାକୁ ଚାହୁଁଥିଲି କି ଆପଣମାନେ ଏମିତି ଘରେ ବସିକିନା କିଛି ଫେସ୍ ପ୍ୟାକ୍ ୟୁଜ୍ କରନ୍ତୁ ଯାହାକି ଆପଣମାନଙ୍କ ଫେସ୍ରେ ବହୁତ ପ୍ରକାର ବ୍ଲେମିସେସ୍, ଡଲନେସ୍, ଯେଉଁଟାକି ଡାର୍କ ସର୍କଲ୍ ଏସବୁ ଅଛି, ସେଗୁଡ଼ା ସବୁ ଯାକ ଧୀରେ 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 କମି ପଳେଇବ। ତ ବହୁତ ହି ବଢ଼ିଆ ମାନେ ଘରେ ଉପଚାର ଏଇଟା, ଆପଣମାନେ ଟ୍ରାଏ କରନ୍ତୁ। ତ ବହୁତ ହି ବଢ଼ିଆ। ତ ଚାଲନ୍ତୁ ଆଜିର ଭିଡ଼ିଓ ଏତିକି ରଖୁଛି, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ମାନେ ବହୁତ ହି ଭଲ ଲାଗିଥିବ ତ କମେଣ୍ଟ ବକ୍ସ ନିହାତି ଭାବରେ ଜଣେଇବେ କି ଭେରି ନାଇସ୍ ବୋଲିକିନା, ବହୁତ ଭଲ ବୋଲିକିନା। ଆଉ ମୋତେ ଯେଉଁମାନେ କମେଣ୍ଟ କରୁଛନ୍ତି ସେଥିପାଇଁ ଥ୍ୟାଙ୍କ ୟୁ ସୋ ମଚ୍, ଆପଣମାନଙ୍କୁ ମୋ ଭିଡ଼ିଓ ଦେଖିବାରେ ଭଲ ଲାଗୁଛି। ଆଉ କେଉଁ ପ୍ରକାର ଭିଡ଼ିଓ ଆପଣମାନଙ୍କୁ ଦରକାର ସେଟା କହିବେ। ମୁଁ ଜଣେ ଭଉଣୀ କହିଥିଲି ହେୟାର କେୟାର ଉପରେ କିଛି ଗୋଟେ ଭିଡ଼ିଓ ଆଣନ୍ତୁ, ମୁଁ ଆଣିବି ଗୋଟେ ହେୟାର କେୟାର ଉପରେ, ଆଉ ଆପଣମାନଙ୍କୁ ମୋ ଚୁଟି ବୋଧେ ଭଲ ଲାଗୁଛି ସେଇଥିପାଇଁ କହୁଛନ୍ତି। ଓକେ ଠିକ୍ ଅଛି, ମୁଁ ଆଣିବି ଆଉ ଗୋଟେ ହେୟାର କେୟାର ଉପରେ ଗୋଟେ ଆଣିବି ଦେଖିପାରୁଛନ୍ତି। ହଁ ମୋ ଚୁଟି ମୋତେ ଟିକେ ଭଲ ଲାଗେ ତ ସେଥିଲାଗି ଠିକ୍ ଅଛି, ମୁଁ ନେଇକି ଆସିବି ଗୋଟେ ହେୟାର କେୟାର ଉପରେ ଗୋଟେ ଭିଡ଼ିଓ ଟିକି ଆସିବି। ତ ଏଇ ଭିଡ଼ିଓଟି ଆପଣମାନେ ଭଲ ଲାଗିଥାଏ, ଡୁ ସବସ୍କ୍ରାଇବ, ଡୁ ଲାଇକ୍, ଡୁ ସେୟାର, ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି, କମେଣ୍ଟ ବି ନିହାତି ଭାବରେ କରିବେ। ମୁଁ ଜାଣିଛି ଆପଣମାନେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦଉଛନ୍ତି। ସୋ ଚାଲନ୍ତୁ ଏତିକି ରଖୁଛି, ବାଏ ବାଏ, ଟେକ୍ କେୟାର, ଲଟ୍ସ ଅଫ୍ ଲଭ୍, ବାଏ।